राज्य राजनीति पई संबलपुर निर्वाचन मंडली बेस गुरुत्वपूर्ण लगातार 15 वर्ष धरी ए विधानसभा आसन बीजेपी कब्जा रे रहिबा परे 2014 निर्वाचन रे बीजेडी दखल को आसीथिला। संबलपुर विकास एवं दलर सांगठनिक स्थिति मजबूत करी पूर्व फलाफल दोहराइबा को जोरदार प्रयास जारी रखिछि शासक दल। अन्यपटे पुणी क्षमता को फेरिबा पई बीजेपी उद्यम करथिबा बेले कांग्रेस मध्य संगठन सजाडीबारे लागि पडिछि। संबलपुर विधानसभा आसन पश्चिम ओडिशार एक सांस्कृतिक और व्यावसायिक प्राण केन्द्र को विभिन्न समय विभिन्न राजनैतिक दल दखल कर आसनु लगातार तीन तीन थर बीजेपी टिकेट लड़ी जयनारायण मिश्र विजयी होते तेज 2014 यार समीकरण बदली बीजेपी हाथ में यह आसन को छड़ाई नहीं बीजेडी राशेश्वरी पाणिग्राही बीजेडी टिकेट लड़ी जयनारायण को पराजित करते देखिबा कौन थिला 2014 निर्वाचन फलाफल। 2014 रे त्रिमुखी लड़ई होता निकटतम प्रतिद्वंदी बीजेपी प्रार्थी जयनारायण मिश्र को 9858 खंड भोट रे हराई बीजेडी प्रार्थी राशेश्वरी पाणिग्राही विजयी होते राशेश्वरी पाणिग्राही को 48362 खंड भोट मिलता बेले जयनारायण मिश्र को मिले 38404 खंड भोट तेरे कांग्रेस प्रार्थी सुरेश्वर मिश्र बहु पछरे पड़ जाते सुरेश्वर को 19020 खंड भोट मिलता आसतु नजर पकाइबा केउ दल को केते प्रतिशत भोट मिलता बीजेडी सपक्ष में 42.73% भोट पड़ता बेले बीजेपी पाई 33.93% भोट कांग्रेस को मिलता 16.81% भोट बीजेपी ठारु बीजेडी को 8.8% अधिक भोट मिलता 2009 बीजेपी एवं कांग्रेस मध्य प्रतिद्वंदिता होता कांग्रेस प्रार्थी सुरेश्वर मिश्र को 7010 खंड भोट्रे हराई बीजेपी प्रार्थी जयनारायण मिश्र विजयी होते जयनारायण मिश्र को 34110 खंड भोट मिलता बेले सुरेश्वर मिश्र को 27100 भोट मिलता तृतीय स्थान एनसीपी प्रार्थी सिद्धार्थ दास को 10105 खंड भोट मिलता 2019-2014 निर्वाचन फलाफल दोहराइबा को रणनीति प्रस्तुत करिछि बीजेडी गत 5 वर्ष रे संबलपुर विकास कथा कही लोकों पाखरे पहुंचुछि दल। अन्यपटे बीजेपी मध्य पुणि थरे क्षमता अख्तियार पाई उद्यम जारी रखिछि सेहिपरि कांग्रेस मध्य दलर पुराणा स्थिति दोहराइबा को उद्यम करुछि। संबलपुर श्रवणपति ब्यूरो रिपोर्ट कलिंग टीवी। संबलपुर विधानसभा आसन को लगातार तीन थर दखल करिथिला बीजेपी किंतु ए आसनु बीजेडी विजयी हबा परे एहारो रूपरेख बदली जाइथिबा दाबी करंती वर्तमान विधायिका राशेश्वरी पाणिग्राही। अन्यपटे विरोधी कहउछंती आहुरी अनेक समस्या अछि आसन्तु सुनिबा कोन कहउछंती नेता। 2014 इलेक्शन सरला तापर संबलपुर गोटे अवर्जनार सहर होता प्रथमे आमे से अवर्जना गुड़क सफा करने चेष्टा कलु अवर्जना सफा करने अनेक अंचारे आमे टिके सक्सेसफुल होचु। तापर संबलपुर रे बहुत दिन गोटे डिमांड थिला गोटे बस स्टैंड आमर गोटे बस स्टैंड गोटे ना मात्र गोटे बस स्टैंड थिला कादो हेकरी से बस स्टैंड करने आम हाराहारी 13 कोटी टंका खर्च कर गोटे मिनि आमर गोटे एयरपोर्ट भाया बहुत भव्य बस स्टैंड गोटे तैयारी करूँ। नेक्स्ट आमर तापर संबलपुर इंटरनल रोड जी थिला रास्ता घाट पड़ारे कहतु कि मजरे कहतु सब रास्ता मानक अवस्था बहुत खराब था सब अधिकांश इंटरनाल रोड आम ये तैयारी सारीशार तृतीय प्लानिटोरियम ओडिशा संबलपुर है ये प्रथम थरपाई ओडिशा ओपन यूनिवर्सिटी संबलपुर है तेणु आ संबलपुर को गोटे आम ए भितर गोटे टूरीस्ट हब करने चेष्टा करूँ। संबलपुर पब्लिक बहुत शिक्षित एवं बहुत से माने जानी से माने से पब्लिक ये काम देखिए विकास देखिकी जे विकास करेंगे निश्चित भाव रही रही रे मुद्दा अनेक अच्छे मुद्दा तो संबलपुर गोटे लोक प्रतिनिधिमूलक सरकार बोली किसी ना सामान्य असराय वर्षा हेले संबलपुर बन्या हो जाए आज संबलपुर आमर समय ग्रेटर वाटर सप्लाई करूँ आज अमृतधारा योजन केन्द्र सरकार पैसा देखे किंतु आज आज भी लोक मानते पा पहुँची पारना तापरे बिजुली संकट घन घन बिजुली विभ्राट बिजुली काट बिजुली विभ्राट भितर संबलपुर
ବୁର୍ଲା ମେଡ଼ିକାଲ କଲେଜରେ ହୁଏତ ଆମର ସମୟରେ ଆମେ ଅନେକ ପଇସା ଆଣିପାରିଲୁ, ଆମେ ବିଲ୍ଡିଂ ତିଆରି କରିବାର ଏବଂ ଅନ୍ୟାନ୍ୟ କାର୍ଯ୍ୟ କରିବାର କରିଲୁ, କିନ୍ତୁ ଆମେ ଗଲାପରେ ଏ ଜାଗାରେ ବ୍ୟାପକ ଡାକ୍ତରର ଅଭାବ। ଗତଥର ପରାଜୟର ମୁଖ୍ୟ କାରଣ ମୁଁ ବହୁତ ହାଲୁକା ଭାବରେ ତାକୁ ନେଲି ଏବଂ ଓଭର କନଫିଡେଣ୍ଟ ଯୋଗୁଁରୁ ମୁଁ ପରାଜୟର କାରଣ, କିନ୍ତୁ ଏଇଥରକ ସେସବୁ ହେବାର ନାହିଁ। ମୁଁ ଭାବୁଛି ନିଶ୍ଚିତ ଭାବରେ ଆମେ ବିଜୟୀ। 2019 ନିର୍ବାଚନରେ କଂଗ୍ରେସର ସ୍ଥିତି ଭଲ ରହିବ ଏବଂ ବିଗତ ଦିନମାନଙ୍କରେ ଯାହା ଆମର ସାଂଗଠନିକ ଦୋଷ ତ୍ରୁଟି ରହିଥିଲା ସେ ଦିଗରେ ସୁଧାର ଏବଂ ଉନ୍ନତି ଆଣିବା ପାଇଁ ଆମର ଉଦ୍ୟମ ଜାରି ଅଛି। ଲୋକଙ୍କ ପାଖରେ ଆମେ ପହଞ୍ଚୁଛୁ ଏବଂ ସେମାନଙ୍କୁ ମଧ୍ୟ ଯେପରି କଂଗ୍ରେସ ଦଳ ପ୍ରତି ସେମାନଙ୍କର ଆସ୍ଥା ଏବଂ ବିଶ୍ୱାସ ଫେରି ଆସିବ ସେ ଦିଗରେ ଆମର ଉଦ୍ୟମ ଜାରି ରହିଛି। ଏ ତ ଶୁଣିଲେ ନେତାଙ୍କ ମୁହଁରୁ, ଏବେ ଆସନ୍ତୁ ଶୁଣିବା ଭୋଟର କ'ଣ କହୁଛନ୍ତି ସେମାନଙ୍କ ନେତା ଏବଂ ନିର୍ବାଚନ ମଣ୍ଡଳୀର ବିକାଶ ସମ୍ପର୍କରେ। ମୁଁ ନିଶ୍ଚୟ କହିବି କଂଗ୍ରେସ ଦବଦବା ଅଧିକ ରହିବ, କାହିଁକି ନା ଦେଖନ୍ତୁ ବିଜେଡ଼ି ବିଜେପି ଯେଉଁ ପ୍ରକାର ମିଥ୍ୟା ପ୍ରତିଶ୍ରୁତି ଦେଇ ଆଜି ବିଫଳ ହୋଇଛି, ସେଟା ବେକାର ଯୁବକଙ୍କ ଉପରେ, ବେକାର ଯୁବକ ଯୁବତୀଙ୍କ ଉପରେ ହେଉ କି ସାଧାରଣ ଜନତା ଉପରେ ହେଉ, ସବୁ ଜାଗାରେ ମୁଖ୍ୟତଃ ବିଜେପି ଏକଦମ ସବୁରେ ବିଫଳ ହୋଇଛି। ଯେତେ ସବୁ କମିଟମେଣ୍ଟ କରିଥିଲା ଇଲେକ୍ସନ୍ ଆଗରୁ, 2014 ଇଲେକ୍ସନ୍ ଆଗରୁ, ସବୁ କିଛି ମିଛ ଥିଲା, ଗୋଟେ ବି କିଛି ହୋଇନି। ଲୋକ ମୋତେ ନା ଲାଗିବ ବିଜେଡ଼ି କେନ ଗ୍ରହଣ କରିବେ ବୋଲି, ବିକଜ ଯେନ୍ ହିସାବରେ ସେମାନେ ଡିମାଣ୍ଡ କରିକରି ମାନେ ଇଲେକ୍ସନ୍ରେ ଜିତିଥିଲେ ସେ ହିସାବରେ ବିଶେଷ କାମ ନାହିଁ। ଆଉ ବିଜେପି ଭିତରେ ତାଙ୍କର ଦ୍ୱନ୍ଦ୍ୱ ବହୁତ ଅଛେ ଏବଭ୍ ଟିକେଟ୍, ଦଳୀୟ କନ୍ଦଳ ବହୁତ ଭିତରେ ତାଙ୍କର ଅଛେ। ଦଳୀୟ କନ୍ଦଳରେ ଯେନ୍ ଯିଏ ବି ଟିକେଟ୍ ନେବା ଅପର ଗୋଷ୍ଠୀ ତାଙ୍କୁ ନିଶ୍ଚୟ ପରାସ୍ତ କରିବେ। 2019 ସାଧାରଣ ନିର୍ବାଚନ ଯାହା ହେବାକୁ ଯାଉଛି ନିଶ୍ଚିନ୍ତ ଭାବରେ ସେଇଟା ଗୋଟେ କ୍ରୁସିଆଲ ଇଲେକ୍ସନ୍ ହେବ। ଆଉ ଏଠି ଜନତା ଜନାର୍ଦ୍ଦନ ଯିଏ ଅଛନ୍ତି ସେମାନେ ନିଶ୍ଚିତ ଭାବରେ ଗୋଟେ ବିକାଶର ସପକ୍ଷରେ ଭୋଟ୍ ଦେବେ। ବିକାଶ କହିଲେ ଲୋକଙ୍କର ଅର୍ଥନୈତିକ ଯେଉଁ ରହୁଛି ମେରୁଦଣ୍ଡ ତାକୁ ଯେଉଁମାନେ ସଳଖିଛନ୍ତି ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ଭୋଟ୍ ଯିବ। ଯେଉଁମାନେ ଭିତ୍ତିଭୂମିର ବିକାଶ କରିଛନ୍ତି, ଯେଉଁ ସରକାର ଭିତ୍ତିଭୂମିର ବିକାଶ କରିଛି ନିଶ୍ଚିତ ଭାବରେ ତାଙ୍କ ପାଖକୁ ଯିବ। ବିଜେଡ଼ି ଏଠି ବହୁ ଗୁଡ଼ିଏ ଲୋକହିତକର କାର୍ଯ୍ୟ କରି ଜନମଙ୍ଗଳକାରୀ କାମ କରି ବିଜେଡ଼ି ମଧ୍ୟ ଏହାକୁ ନିଜର ଅକ୍ତିଆରରେ ରଖିବା ପାଇଁ ଚାହୁଁଛି। ତେଣୁ ଏଭଳି ଯେଉଁ ନିଜର ଅକ୍ତିଆରରେ ରଖିବା ପାଇଁ ଯେଉଁ ସଂଘର୍ଷ ଏବଂ ତାକୁ ଫେରି ପାଇବା ପାଇଁ ବିଜେପିର ସଂଘର୍ଷ, ଇଏ ସମ୍ବଲପୁରର ମୁକାବିଲାକୁ ଏଠି ଇଲେକ୍ସନ୍କୁ ବହୁତ ରୋଚକ କରିବ। ମୁଇଁ ବ୍ୟକ୍ତିଗତ ଭାବେ ନାଇଁ କହିବାର, ସମ୍ବଲପୁରବାସୀଙ୍କ ତରଫରୁ ମୁଁ କହୁଛେ ଯେ ବର୍ତ୍ତମାନ ଯେନ୍ ଆମେ ପାଇଛୁଁ କ୍ୟାଣ୍ଡିଡେଟ୍ MLA ଦୀର୍ଘ 5 ବରଷ ଏଇଟା ହେଲା, ସେ ହିଁ ଫିଟ୍, ସେ ହିଁ ଆମର ସମ୍ବଲପୁର ଲାଗି ଗୋଟେ ଐଶ୍ୱର୍ଯ୍ୟ। ଯାହା ବି ଦୁର୍ବ୍ୟବସ୍ଥା ଥିଲା ସବୁ ଜାଗାର ପ୍ରାୟ 95% ଆଉ 5% ଥିବା ମୁଁ ମନା ନାଇଁ କର୍ବା, କିନ୍ତୁ ପ୍ରାୟ ପ୍ରାୟ ସବୁ ଜାଗାର କାମ ସେ ହାତକେ ନେଇକିରି ବିକାଶ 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 ହିଁ କରିସାରିଛନ୍। ଏଥିରୁ ଆଉ ଅଧିକା ଭଲ କ୍ୟାଣ୍ଡିଡେଟ୍ ଆମେ କେନୁ ପାଇପାରମୁ। ଅନ୍ୟପଟେ ନିର୍ବାଚନ ଯେତିକି ନିକଟତର ହେଉଛି ସେତିକି ବଢ଼ୁଛି ଆଶାୟୀଙ୍କ ତାଲିକା। ସମ୍ବଲପୁର ଆସନ ପାଇଁ 3 ପ୍ରମୁଖ ଦଳରେ ଅଛନ୍ତି ଏକାଧିକ ଆଶାୟୀ ପ୍ରାର୍ଥୀ। ଆସନ୍ତୁ ନଜର ପକାଇବା କେଉଁ ଦଳରେ କିଏ ଅଛନ୍ତି ଆଶାୟୀ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଯିଏ ଆମର ପାର୍ଟିର ହେଡ଼୍ ଅଛନ୍ତି ସେଇଟା ତାଙ୍କରି ସେ ଅଛି, ସେ ଯାହାକୁ ଉଚିତ ବୋଲି ଭାବିବେ ତାଙ୍କୁ ସେ ସିଟ୍ ଦେବେ, ଯାହାକୁ ସେ ଉଚିତ ଯିଏ ଉପଯୁକ୍ତ ବୋଲିବେ ତାଙ୍କୁ ସେ ସିଟ୍ ଦେବେ, ସେ ବିଷୟରେ ଆମର ଚିନ୍ତା କରିବାର ନାହିଁ। କିନ୍ତୁ ଏତିକି ମୁଁ କନଫିଡେଣ୍ଟ, ସମ୍ବଲପୁରରେ ଯେତିକି ବିକାଶ ହେଇଛି ଏଠି କେବଳ BJD ରାଜତ୍ୱ ଚାଲିବ। ସମ୍ବଲପୁରରେ, ରେଢ଼ାଖୋଲରେ, ରେଙ୍ଗାଜିରେ, କୁଚିନ୍ଦାରେ 4 ଯାକ ଜାଗାରେ ସଂଗଠନ ମଜବୁତ ହୋଇକି ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ, କିଏ କେଉଁଠୁ ଠିଆ ହେବେ କ'ଣ ହେବ ସେ ବିଷୟରେ ମୁଁ କିଛି କହିବାକୁ ଚାହେଁନି। ଯଦିର କିଛି ପ୍ରଶ୍ନ ଉଠିନି, ଯଦି ଆଜି ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ କରିଛନ୍ତି ମୁଁ କାମ କରୁଛି, ଦଳୀୟ ଟିକେଟ୍ ଦେବେ ମୁଁ ଲଢ଼ିବି, ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଦଳ ଉପରେ ନିର୍ଭର କରୁଛି। ରାଜନୀତିରେ ଗୋଟେ ସ୍ତର ପର୍ଯ୍ୟନ୍ତ ବ୍ୟକ୍ତିଗତ ଆଶା ଆକାଂକ୍ଷା ମହତ୍ତ୍ୱାକାଂକ୍ଷା ଅପେକ୍ଷା ଦଳ ପରିସ୍ଥିତି ଓ ସମୟର ଆବଶ୍ୟକତା ଉପରେ ବହୁତ କଥା ନିର୍ଭର କରେ। 2009 ମୁଁ ନିର୍ବାଚନ ଲଢ଼ିଥିଲି, ଦଳକୁ ସଂଗଠିତ କରିଥିଲି,
2014 ମଧ୍ୟ ମୋତେ ଲଢ଼ିବା ପାଇଁ ପ୍ରାଥମିକ ଭାବରେ କୁହାଯାଇଥିଲା ଏବଂ ମୁଁ ପ୍ରସ୍ତୁତି କରିଥିଲି। କେଉଁ ଏକ ପରିସ୍ଥିତି ବିଶେଷ ଘଟଣାରେ ଦଳୀୟ ନେତୃମଣ୍ଡଳୀ ବୋଧେ ଅନୁଭବ କଲେ ପ୍ରାର୍ଥୀ ବଦଳାଇବା ଅନ୍ୟ ଜଣେ ପ୍ରାର୍ଥୀଙ୍କୁ ଦିଆଯିବ, ଡକ୍ଟର ପାଣିଗ୍ରାହୀଙ୍କୁ ଦଳ ପ୍ରାର୍ଥୀ କଲା। ଭାରତୀୟ ଜନତା ପାର୍ଟିରେ ଯେତେ ଲୋକ କାମ କରୁଛନ୍ତି ବହୁତ ଲୋକଙ୍କ ଆଶା ଥାଏ ରାଜନୀତିରେ ବିଧାୟକ ହେବା ପାଇଁ, ଅନ୍ୟ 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 ପଦବୀରେ ଇଲେକ୍ସନ୍ ଲଢ଼ିବା ପାଇଁ, କିନ୍ତୁ ଭାରତୀୟ ଜନତା ପାର୍ଟି ରାଜ୍ୟର ଯେଉଁ ସିଲେକ୍ସନ୍ କମିଟି ଅଛି ନିଷ୍ପତ୍ତି ରାଜ୍ୟ କରିବ, ଆମେମାନେ ଆମର କର୍ମ କରିବା କଥା। ପାର୍ଟି ଯଦି ସବୁ ଆକଳନ କଲାପରେ ଏବଂ ଯେଉଁମାନେ ପ୍ରକୃତରେ ଫିଲ୍ଡରେ କାମ କରୁଛନ୍ତି କିଏ ଜିତିବ ତାର ସମ୍ଭାବନାକୁ ଦେଖିକରି ପାର୍ଟିଟି କରିଦେବ। ଡାକ୍ତରୀ କ୍ଷେତ୍ରରେ ମୁଁ ଯେଉଁ ସେବା ଦେଖେଇଛି ଗୋଟେ ଅନ୍ୟ କ୍ଷେତ୍ରକୁ ଆସି ଜନସାଧାରଣଙ୍କୁ ସେବା ଦେବାର ଯେଉଁ ଆନନ୍ଦ ପାଇବି ସେଇଥିପାଇଁ ମୁଁ ଆସିଛି ରାଜନୀତିକୁ। ଉପରସ୍ଥ କର୍ମକର୍ତ୍ତାମାନେ ଯେଉଁ ପ୍ରକାର ଦାୟିତ୍ୱ ଦେବେ ସେ ଦାୟିତ୍ୱକୁ ମୁଁ ନିଭାଇବା ପାଇଁ ଚେଷ୍ଟା କରିବି। ନୂଆ ଭାରତକୁ ନିର୍ମାଣ କରିବା ପାଇଁ, ନୂଆ ଓଡ଼ିଶାକୁ ଗଠନ କରିବା ପାଇଁ ସେଥିରେ ମୋର କିଛି ଯଦି ଅବଦାନ ରହିବ ସେଥିରେ ମୁଁ ନିଜକୁ ଗୌରବାନ୍ୱିତ ମନେ କରିବି। ବିଦ୍ୟୁତ୍ କାଟ ହେଲା, ପାନୀୟ ଜଳର ଘୋର ଅଭାବ ରହିଛି ଏବଂ ରାସ୍ତାଘାଟ ମଧ୍ୟ ବସ୍ତି ରାସ୍ତାଘାଟ ମଧ୍ୟ ଠିକ୍ ଭାବରେ ହେଉନାହିଁ। ସମ୍ବଲପୁର ସହର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଠିକ୍ ପରିମାଣରେ ସଂଖ୍ୟାରେ ଡାକ୍ତର ନାହାନ୍ତି। ହୀରାକୁଦ ସହର ମଧ୍ୟ ଲ୍ୟାଣ୍ଡ ସେଟେଲମେଣ୍ଟ ହୋଇପାରିଲା ନାହିଁ ଏବଂ ଯେଉଁ କଳକାରଖାନାଗୁଡ଼ିକ ସମ୍ବଲପୁର ନିର୍ବାଚନ ମଣ୍ଡଳୀରେ ରହିଛି ସେ କଳକାରଖାନାରେ ସ୍ଥାନୀୟ ଯୁବକମାନଙ୍କୁ ନିଯୁକ୍ତି ଦେବା ଦିଗରେ କୌଣସି ପଦକ୍ଷେପ ଗ୍ରହଣ କରାଯାଉନାହିଁ। ନିଶ୍ଚିତ ଭାବରେ ଦଳ ସବୁ ଦିଗକୁ ବିଚାର କରି ବହୁ ଯୋଗ୍ୟ ବ୍ୟକ୍ତି ଅଛନ୍ତି ଆମ ଦଳ ଭିତରେ, ଯେଉଁମାନଙ୍କର ଦଳ ପ୍ରତି ଆନୁଗତ୍ୟ ରହିଛି, ପ୍ରତିବଦ୍ଧତା ରହିଛି, ସାଂଗଠନିକ କାର୍ଯ୍ୟରେ ସେମାନେ ବ୍ୟସ୍ତ ରହିଛନ୍ତି ଏବଂ ତାହା ବିଚାର କରି ଆମର ଉଚ୍ଚ କର୍ତ୍ତୃପକ୍ଷ ନିଷ୍ପତ୍ତି ନେବେ ଏବଂ ଯୋଗ୍ୟ ଏବଂ ଦକ୍ଷ ଜନସାଧାରଣଙ୍କର ଆସ୍ଥାଭାଜନ ହୋଇପାରୁଥିଲା ଭଳିଆ ଜଣେ ବ୍ୟକ୍ତିଙ୍କୁ ଆଗାମୀ ନିର୍ବାଚନରେ ଦଳ ପ୍ରାର୍ଥୀ ଭାବରେ ମନୋନୀତ କରିବୁ।